ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ନିଦ ଭାଙ୍ଗିଲା, ଏବେ ସକାଳ ପାଇଗଲା, କିନ୍ତୁ କୁହୁଡ଼ି ପ୍ରବଳ ମାତ୍ରାରେ ପଡ଼ିଛି। ଆଜି ଯେଉଁଭଳିଆ କୁହୁଡ଼ି ପଡ଼ିଛି, କହିବା ନା ମୁହଁକୁ ମୁହଁ ଦେଖାଯାଉନି। ନମସ୍କାର ସାଙ୍ଗମାନେ, ନମସ୍କାର ଗାଇସ୍ ମାନେ। ଆପଣମାନେ ଆଜି ଦିନଟି ଆପଣମାନଙ୍କର ଶୁଭମୟ ହେଉ। ଆପଣମାନଙ୍କୁ ଢେର ସାରା ଭଲ ପାଇବା। ଆଉ ମୋର ବ୍ଲଗ୍ ଦେଖୁଥାନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ। ଆଉ ଏଭଳିଆ ଦୋକାନରେ ବର୍ତ୍ତମାନ ତ ଏଠି ବସିଛି। ଯିବା, ନିତ୍ୟ କାମ ସାରିବା, ତାପରେ ଚାଲିବା ନିଜ କାମକୁ। ଆଉ ହଉ, ଦେଖୁଥାନ୍ତୁ, ଭଲ ପାଇବା ବି ଦେଉଥାନ୍ତୁ। ଏଭଳି ନିଦ ତ ତଥାପି ଛାଡ଼ିଛି। ଏଭଳି କ'ଣ କରିବା ଆଉ? ନିହାତି ଭାବରେ ତ ଆଜି ଯେଉଁ ଭଳିଆ କୁହୁଡ଼ି ପଡ଼ୁଛି, ଭାରି କଷ୍ଟ ଲାଗିବ। ଗାଧା ପାଧା ଟିକେ ସକାଳୁ କରିବା, ଏବେ ଫୁଲ ଫୁଲ ତୋଳି ଟିକେ ମହାପ୍ରଭୁ କାମ କରିବା, ଠାକୁର କାମ। ଏଭଳି ଆଉ କ'ଣ? କେତେ ମାତ୍ରାରେ କୁହୁଡ଼ି ପଡ଼ିଛି, ଆପଣମାନେ ଦେଖନ୍ତୁ। ଅନ୍ଧାରରେ କିଛି ଦେଖାଯାଉନି। ଏଭଳି ଆଉ ପିଲାମାନେ ତ ଉଠିଲେଣି, ରୋଷେଇବାସ କରିବେ। ଆଉ ଯାହାହେଲେ ସକାଳୁ ଟିକେ ଗରମ ନ ଖାଇଲେ କାମ କରିହେବନି, ଯେହେତୁ ଥଣ୍ଡା ହେଇଗଲେ ଆଉ ଗାଡ଼ି ତ ଯାଇ ହେବନି, ମେନ୍ କଥା। ଆଉ ଏଭଳି ଆଉ ହଉ ହଉ, ଯିବା, ଫୁଲ ଗଣ୍ଡେ ତୋଳିକି ଆଣିବା, ଠାକୁର କାମ କରିବା, କେତେ କଥା ଅଛି ଆହୁରି। ହଉ, ନିଆଁ କରି ପହଞ୍ଚୁ। ଦେଖନ୍ତୁ, ଜୟ ଜଗନ୍ନାଥ। ନିଆଁ ଚାଲିଛି ନା? ନିଆଁ ଅଛି। କ'ଣ କରିବା, ଶୀତ ହେଉଛି ଆଉ କୁହୁଡ଼ି ପ୍ରବଳ ପଡ଼ିଛି ନାଇଁ? ଏଭଳିଆ କ'ଣ କରାଯିବ? ଦେଖନ୍ତୁ କେମିତିଆ କୁହୁଡ଼ି, ମୁହଁକୁ ମୁହଁ ଦେଖାଯାଉନି। ଏଇପଟେ ନିଆଁ କରିଛନ୍ତି, ଇଆଡ଼େ ଦେଖୁନାହାନ୍ତି, ସବୁଆଡ଼େ ନିଆଁ। ଆମ ଗାଁ ଗହଳିରେ ତ ପ୍ରାୟ ନିଆଁ, ଯେଉଁଠି ଦେଖିବେ ସେଇଠି ନିଆଁ। ଆଉ ଗାମୁଛାଟା ପିନ୍ଧିଛି, ଯେଉଁ ଯେମିତି ପାଇଲା ସେମିତି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମ୍ୟାଡ଼ାମ୍ ଆମର ବସିବେ ନିଆଁ ପାଖରେ, ବସି ନିଆଁ ଚାଲିଛି। ଗାଁ ଗହଳିରେ ନିଆଁ ତ ନିଆଁ। ଆଉ ଏଇଭଳି କ'ଣ ଗାଈ ସେମାନେ ଜଣେଇ ଦିଅ, ହାଇଟି କରିଦିଅ। ହାତ ହଲୁନି ସୀତାକୁ। ଆଉ କ'ଣ କହିବ? ଶୀତ ହେଉଛି। ଏମିତି ଆଉ ହଉ, ଯିବା ଗାଧେଇ। ଜୟ ଜଗନ୍ନାଥ। ଦେଖନ୍ତୁ କେମିତି ଭାବରେ କୁହୁଡ଼ି ପଡ଼ିଛି। ଆଉ ଏମିତିରେ ଆମ୍ବ କ'ଣ ରହିବ? ହଁ, ଏବେ ଯେଉଁ ବଉଳ ବଉଳ ଆସୁଛି, ଯେଉଁରା ଆସିନି ଆସିନି ସିନା, ନହେଲେ ଯେଉଁରା ବଉଳ ଆସିଛି ସେଇଟା ତ ସବୁ ନଷ୍ଟ ହେଇଯିବ, ଝଡ଼ିଯିବ। ଆଉ କେମିତି ଆମ୍ବ ଆସିବ ସାଙ୍ଗମାନେ? ଆମ୍ବ ତ ଗଛ ଆମ ଆଡ଼େ ଦେଖୁଛନ୍ତି, ଯେଉଁ ଭଳିଆ ଗଛ ତ କହିଲେ ନ ସରେ। ସେ ଗୋଟେ ଗୋଟେ ଆମ୍ବ ଆଇଲେ ବି ଆମ୍ବ ଖାଇବାକୁ ମିଳିଯିବ। ଆଉ ତୋଟା ତ, ଆମ୍ବ ତୋଟା ତ ଦେଖୁଛନ୍ତି କେଉଁ ଭଳିଆ ଆମ୍ବ ତୋଟା। ଆମ୍ବ ତୋଟାରେ ଆଉ ଆମ୍ବର ଅଭାବ ନାହିଁ। ଏ କୁକୁର ସା ମୋତେ ଚମକେଇ ଦେଲା ରେ। ମୋ କୁକୁର ସେଠି ଯାଉଛି ଆଗରେ। ମିଟୁ, ଏ ମିଟୁ। ଆଉ ଏଭଳିଆ କୁହୁଡ଼ିରେ ଦେଖନ୍ତୁ, ଏଇଠି ହେଲେ ବଉଳ ଆସିଛି। ଏଇଠି ଏ ଗଛଟା, ଏଇଠି ବଉଳ ଆସିଛି। ଆପଣଙ୍କୁ ଦେଖାଯାଉନଥିବ କୁହୁଡ଼ିରେ। ବର୍ଷ ବଉଳ ପଳେଇ ଆସିଲାଣି। ଆମର କ'ଣ ନା ବଉଳ ଅମାବାସ୍ୟା ଦିନ ଯେଉଁ ଗଲା, ବଉଳ ଅମାବାସ୍ୟା ଦିନ ଲେଡ଼ିଜ୍ ମାନେ ଯିବେ, ଝିଅ ବୋହୂମାନେ ଯାଇକି ଆମ୍ବ ତୋଟା ବନ୍ଦେଇବେ। ଏଭଳି ଅଛି କାର୍ଯ୍ୟକ୍ରମ ଯେ କେଉଁଠି ବନ୍ଦାଉଛନ୍ତି, କେଉଁଠି ବନ୍ଦାଉନାହାନ୍ତି। ଆମ ଏଇ ଯେଉଁ ମାଳ, ଆମ ଏଇ କନ୍ଧ ମାଳ ଜାଗା ସବୁ ଏଠି ବନ୍ଦାଉଛନ୍ତି। ଆଉ ଏଇଟା ଆମର ଏଇଠି ତୋଟା କେହି ବନ୍ଦାଉନାହାନ୍ତି। ଏଠି ତ ବଉଳ, ଏଇଠି ତ ସେଠି ବଉଳ, କେତେ ନେଖା ବଉଳ ଆପଣମାନେ ଦେଖନ୍ତୁ। ଗୋଟେ ଗୋଟେ ଜାଗାରେ ଆମ୍ବ ବି ପଳେଇ ଆସିଲାଣି। କନ୍ଧମାଳ ମାନଙ୍କରେ ଏବେ କିଛି ତାର ହେଇନଥିବ। କାହିଁକି ହେଇନଥିବ ନା ସେଟା ଥଣ୍ଡାଳିଆ ଏରିଆ। ଥଣ୍ଡାଳିଆରେ ଯେହେତୁ, ଥଣ୍ଡାଳିଆ ଏରିଆରେ ବଉଳ ଜଲ୍ଦି ଆସେନି। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦୃଶ୍ୟମାନ ହେଉଥିବ ଆଉ କେତେ ନେଖା ବଉଳ। ବଉଳ ଏଇ ଗଛରେ ପରିପୂର୍ଣ୍ଣ ହେଇଯାଇଛି। ଏଇ ଆର ଗଛରେ ଏମିତି ଢେର ବଉଳ ବଉଳ ହେଇଗଲାଣି ନା। କିନ୍ତୁ ଧାନ ଏ ବର୍ଷ ଦେଖନ୍ତୁ, ବିଲରୁ ଧାନ ସରିନି, ବଉଳ ଆସିଗଲାଣି ଏମିତି। ଆଉ ଏ ବର୍ଷ ଆମ୍ବଟି ଆସିଲା ଭଳିଆ ଲାଗୁଛି, କିନ୍ତୁ ଏମିତି କୁହୁଡ଼ି ହେବ କି ଆଉ ଆମ୍ବ ଆସିବ? ନହେଲେ ଆମ୍ବ ଯେଉଁ ଭଳିଆ ଆମ୍ବ ଆସିବ, ଆପଣଙ୍କୁ ଆମ୍ବ ଦିନ ଦେଖେଇବି କେମିତି ଆମ୍ବ, ପ୍ରବଳ ଆମ୍ବ ଆସିବ ପଡ଼ିଥିବ ତଳ। ମାନେ ଏଇ ଆମର ଏଇ ଯେଉଁ ତୋଟାଟା, ଏଇ ତୋଟାଟା ପୁରା ଯେତେ ଯେଉଁଠୁ ଆମ୍ବ ଦେଖିବ ପୁରା ସୁଆଦିଆ ଆମ୍ବ, ମାନେ ଗୋଟେ ବି ଆମ୍ବିଳି ପାଇବେନି। ଆଗରୁ ବୁଢ଼ାମାନେ ଏମିତି ଲଗେଇଛନ୍ତି, ମାନେ ଯେଉଁ ଆମ୍ବଟା ଖାଇବ ତାର ଗୋଟେ ଟେଷ୍ଟ ଅଲଗା, ଏଭଳିଆ। ଆଉ ଯେ ଏବେ ତ କୁହୁଡ଼ି ହେଲାଣି, କ'ଣ ହେବ କ'ଣ ନାହିଁ? ଯେଉଁ ଆମେ ଚଣା ମୁଗ ବିରି ପକେଇଛେ ବିଲରେ, କ'ଣ ହେବ ଦେଖନ୍ତୁ। ମୁହଁକୁ ମୁହଁ ଦେଖାଯାଉନି। ଏମିତିରେ ଯିଏ ଗାଡ଼ି ଚଲେଇବ, କ'ଣ ହେବ ଅବସ୍ଥା ତାର? ଅବସ୍ଥା କ'ଣ ହେବ ଦେଖନ୍ତୁ। ପୁରା ଅନ୍ଧାର କୁହୁଡ଼ି, କୁଆଡ଼େ କିଛି ଗୋଟେ ପାହାଡ଼ ଫାହାଡ଼ କିଛି ଦେଖାଯାଉନି। କିସ କରିବ, କାଣେ କରିବ, କିଆ ହୋଗା ଏ ପାଗରେ? कुछ नहीं हो पाएगा। आज पूरा रात अंधार हो गया, लेकिन क्या करेगा अंधार से? ହଉ, ଏମିତିଆ କଥା। ଆଉ କେମିତି ଦେଖାଯାଉଛି ଦେଖନ୍ତୁ କୁହୁଡ଼ିଟା, ମାନେ ଯେଉଁ ମାତ୍ରାରେ ପଡ଼ିଛି ନା, ମୁହଁକୁ ମୁହଁ ଦେଖାଯାଉନି। ଜଙ୍ଗଲ ଜନ୍ତୁ ବି ପଳେଇ ଆସିଥିବ ବୋଲେ ମଣିଷ ଭୟରେ ଛାନିଆ ହେଇଯିବ, ଯେଉଁମାନେ ଜଙ୍ଗଲ କାନ୍ଥରେ ଅଛନ୍ତି। ଆମେ ବି ତ ଜଙ୍ଗଲ କାନ୍ଥରେ ଅଛୁ, ଆମେ ଆଉ କ'ଣ ଆଉ ଟାଉନ୍ ଉପରେ ଅଛୁ କି? ଏଭଳିଆ ଆଜିର କୁହୁଡ଼ି, ମାନେ ଅତି ଭୀଷଣ କୁହୁଡ଼ି। ଏଇଟା କହନ୍ତି ଅତି ଭୀଷଣ। ମୁହଁ ମୁହଁ ଦେଖାଯାଉନି ନା, ଏଇଠୁ ଏଇଠୁ ହେଇ ପର୍ଯ୍ୟନ୍ତ ଦେଖାଯାଉନି। ଆଉ କ'ଣ କରିବା? ଏଇଭଳି କୁହୁଡ଼ି ଭଳିଆ କୁହୁଡ଼ି ନାହିଁ। ଆପଣମାନେ ତ ଦେଖୁଛନ୍ତି ଆଉ ବ୍ଲଗ୍ ମାଧ୍ୟମରେ, ଆଉ କ'ଣ କହିବା? ଏମିତି କୁହୁଡ଼ି କେତେବେଳେ ପଡ଼ିନଥିଲା। ଏଠି ଏଇଟା ମୁହଁଟା ଆପଣ ଟିକେ ଦେଖିଦିଅନ୍ତୁ ଦେହକୁ, କାଇଁ ମୁହଁକୁ ମୁହଁ ଦେଖାଯାଉନି। ଟିକେ ବାଇଗଣ ପଦାଡ଼େ ଯାଇନି ଯେ, ଦେଖିବା ବାଇଗଣ ପଦାଡ଼େ ହବ ତୋଳିକି ଯୋଡ଼େ ନେବା, ଫଳିଥିବ ଏଇଭଳିଆ। ଆଉ ଏଇଭଳିଆ ଦୃଶ୍ୟ, ଆଉ କ'ଣ? ହଉ ହଉ, ବ୍ରସ୍ ଧରିଛି ହାତରେ, ଆଉ ଟିକେ ଗାଧୁଆ ଗାଧୁଆ ହେବ। ଆଉ ଏଇଭଳି ଆଉ ଭଲ ପାଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରା କରିବେ, ଭଲ ପାଇବା ଦେଉଥିବେ ସାଙ୍ଗମାନେ। ଆପଣମାନେ ଭଲ ପାଇବା କମିଯାଇଛି, ଆଉ ଆପଣମାନେ ସେ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ବ୍ଲଗ୍ ମୋର ବେଶୀ ଦେଖୁନାହାନ୍ତି କାହିଁକି? ଆପଣମାନଙ୍କୁ ଯେଉଁ ଆମେ ଏ ଯେଉଁ କପି ଭିଡ଼ିଓ ମୁଁ କେତେଟା ପକେଇକି ଦେଖାଇଥିଲି, ତା ବି ତ ସେସବୁ କଟିଗଲା। ଆଉ ସେଇଟା ଦେଖିବାକୁ ଆପଣମାନେ ବହୁତ ଆଗ୍ରହ କରୁଛନ୍ତି। ନିଜେ ରିଏଲ୍ ଭିଡ଼ିଓଟା କାହିଁକି ଆପଣମାନେ ଦେଖୁନାହାନ୍ତି? ଯାହା ବି ଆମେ ମାତ୍ରାରେ ଦେଖାଉଛୁ ଆପଣଙ୍କୁ, ସେଇ ମାତ୍ରାରେ ଦେଖନ୍ତୁ। ଏଠି ମୋର ମୁଗ, ମୁଗଟି କିଭଳି ହେଇଛି। ଚଷାଳିଆ ଲୋକ ଆମେ, ଯେହେତୁ ଚଷା କାମ ଉପରେ ଆମର ନିୟୋଜିତ ପ୍ରାୟ ରହୁଛି। ଆପଣ ସେ ଦେଖନ୍ତୁ କି ଏଇଟା ଚାଲି ଚାଲିକା ଯାଇଛନ୍ତି, ଏପଟେ ଯେଉଁ ଝାଡ଼ା ଫାଡ଼ା ଯାଉଛନ୍ତି, ମୁଗରା କୁଦି ଦେଉଛନ୍ତି। ତାଙ୍କ ହୁଡ଼ାରେ ନ ଯାଇକି ସେ ହିଆଡ଼େ ଯାଉଛନ୍ତି। ହଉ, ଏଇଭଳିଆ ଆଉ କ'ଣ କରିବା ସାଙ୍ଗମାନେ? ଆପଣମାନେ ତ ଏବେ ଆସିଲି, ହେଲା ପାଣି ବସିକିରି ନିଜର କାମ ତୁଟେଇକିରି ଯିବା, ନିଜର ଠାକୁର କାମ ତୁଟାতুଟି କରିକି ଯିବୁ ନିଜ କାମକୁ। ଆଉ କ'ଣ? ଆଉ ମୁଗ ଯେହେତୁ ଦେଖନ୍ତୁ କେତେ ବହଳିଆ ହେଇଯାଇଛି। ଏଭଳିଆ ମୁଗ ବହଳିଆରେ କ'ଣ କରାଯିବ? ହଉ ହଉ, ଯାହା ବି ହଉ, ମୁଗଟି ହଉ ବହୁ ମାତ୍ରାରେ। କାହିଁକିନା ଆମ ଆଡ଼େ ଇଆଡ଼େ ମୁଗ ଏବେ 100 ଟଙ୍କା। ଏବେ କ'ଣ, ଗଲା ବର୍ଷଟା ଆଦାୟ ଟାଇମ୍ରୁ 100 ଟଙ୍କା, ବୁଣାରେ 100, ଆଦାୟରେ 100, ସଦାବେଳେ 100। ଆଉ କାହିଁକିନା ଆମ ଏପଟିଆ ମୁଗ ଭାରି ସୁଆଦ, ଏ କିଣା ମୁଗ ନୁହଁ। ମାନେ ଇଏ ହେଉଛନ୍ତି ପୁରା ଚଷାଳିଆ ଜିନିଷ ଏଭଳିଆ। ଆଉ ହଉ, ଯିବା ଟିକେ ଗାଧା ପାଧା କରିବା। ଏଇଭଳିଆ ହେଇଛି ତ ଏମିତି, ଆଉ ବେଶୀ ଟିକେ ବହଳିଆ ହେଇଯାଇଛି। ଆଉ ହଉ ହଉ, କୁହୁଡ଼ି ମାତ୍ରା ତ ବହୁତ ମାତ୍ରାରେ ପଡ଼ୁଛି, ଆଉ କ'ଣ କରାଯିବ? ଜଗନ୍ନାଥ କାମ ତ କାଲି ଏଇଟା ଆମର ଢଳେଇ ପଡ଼ିଗଲା, ପ୍ଲିନ୍ଥ ଢଳେଇ ପକେଇଦେଲୁ କାଲି ଜୁଡ଼େଇକି, ସାଙ୍ଗେ ସାଙ୍ଗେ ସବୁ ଫଟାଫଟ କାମ ହେଲା। ଆଉ ତ କୁହୁଡ଼ି ଦେଖୁଛନ୍ତି କି ଭଳି ଅଛି। ଆଉ ଏଇଟା ଯାହା ଧୂଳାଟା ଆଜି ବୁଢ଼ାକୁ ଲଗେଇ ଦେଇଛି, ସିଏ କ'ଣ ନା ଏ ମାଟି ଖୋଳିକି ଭିତରେ ପୋତିବେ। ଆଉ ଆମେ ତ ଆଜି କିଛି କାମ କରିହେବନି, ଆଉ ସେ ପୋତିଲେ କାଲି ଯାଇକି କାମ ବାହାରିବ। ଆମେ ବର୍ତ୍ତମାନ ଆମେ 2 ଜଣ, 2ଟା ମିସ୍ତ୍ରୀ କ'ଣ କରିବୁ ନା, ଏଇଟା ସଟିଂ ଯେଉଁ ବାକି ଅଛି, ଚାରିପଟ ସଟିଂଟା ବୁଲିବ ନା ଆମର 3 ଫୁଟ ନା ବାହାରିବ। 3 ଫୁଟ ଯେହେତୁ ବାହାରିବ, ତା ପାଇଁ ଆମେ ପ୍ରିପେୟାର କରିବାକୁ ପଡ଼ିବ। ଆଉ ତାକୁ ଆଜି ଆମେ ଦୁଇ ଜଣରେ ଯାହା କାମ ଯେତିକି କରିବୁ ଏଇଟା ବାଡ଼େଇବୁ, ସିଆଡ଼େ ପୋତାପୋତି କରିବେ। ଆଉ ଏଭଳି ଆଉ ତ କୁହୁଡ଼ି ଚାଲିଛି, ଆପଣମାନେ ଏମିତି ଦେଖୁଛନ୍ତି। ଆଜି ଯେଉଁ ଭଳିଆ କୁହୁଡ଼ି କହିଲେ ନ ସରେ। ସେ ଆଜି ଭିତର ପଟା ବାଡ଼େଇବୁ, ସେ ଦୁଇ ପଟ ସାଇଡ଼୍ ବାଡ଼େଇକି ଆଜି ଏବେ କ'ଣ ବିମ୍ଟା କରିକି ତାକୁ ବାଡ଼େଇବୁ। ଆଉ ଏମିତି କରିବା, ଦେଖିବା, ଏଇଟା ସଟରିଂ ଆମେ ଆରମ୍ଭ କରିବା। ଆଉ ଯେହେତୁ ଠୁଣି ନଥିଲା, ଠୁଣି ପରଦିନ ଆଣିଛି ମୁଁ ଏଠୁ ଆମ ଗାଁ ପଟୁ। ଠୁଣି ଗୁଡ଼ାକ ଜଣେ ଲଗେଇଥିଲା, ତାର ଖୋଲିଲା ଯେଉଁ ଦେଲା ଏଇ ଠୁଣି, ଏଇ ଠୁଣି। ଆଉ ଏମିତି ଆଉ କାମ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ଆମର ତ କାମ ଷ୍ଟାର୍ଟ କରିବା। ଆମେ ଆଉ ମିସ୍ତ୍ରୀ ବାହାର କରୁଛି କ'ଣ ନା ପଟା ବାହାରୁଛି, 5 ପଟା ବାହାର କରିବା। ତଳି ପଟାଟା 5 5 10 ଲାଗିବ ନା, 10 ବିମ୍ ଯେହେତୁ ହେବ ଏଭଳି। ହଉ ହଉ, ଏମିତି ଦେଖୁଥାନ୍ତୁ ସରିଲା ପର୍ଯ୍ୟନ୍ତ କାମ ଆଉ ଭଲ ପାଇବା ଦେଉଥାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଚାଲିଥାଉ, ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଏଭଳି। ହଉ, ଏପଟେ ଯାଉଛୁ ବାଡ଼େଇବୁ, ଏପଟେ ବାଡ଼େଇବୁ। ଆଗ ତଳି ପଟା କାଟା କାଟି କରିକି ସାଇଜ୍ କରିଦେଇକି ଉପରେ ସେଠି ଚଢ଼ିବୁ। ଆଉ ହଉ ହଉ।